ଅପରେସନ୍ ଗ୍ରୀନ୍ ଡାଇମଣ୍ଡର ତୃତୀୟ ଦିନରେ ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଚନ୍ଦ୍ରପୁରରେ 81 ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେ ଚାଷ ନଷ୍ଟ କଲା ପୋଲିସ, ଅବକାରୀ ଓ ବନ ବିଭାଗ। ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳମାନଙ୍କରେ ଚାଲିଥିବା ବେଆଇନ ଗଞ୍ଜେ ଚାଷ ନଷ୍ଟ ଅଭିଯାନ 20 ତାରିଖଠାରୁ ଆରମ୍ଭ ହୋଇଛି। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ପୋଲିସ, ଅବକାରୀ ଓ ବନ ବିଭାଗର ମିଳିତ ଉଦ୍ୟମ ଭାବେ ଚଢ଼ାଉ କରି ଆଜି ଚନ୍ଦ୍ରପୁର ଥାନା ଅନ୍ତର୍ଗତ ହନୁମନ୍ତପୁର ଅଞ୍ଚଳର ପଙ୍କାଲଗୁଡ଼ି ଓ ମୁଦିଗୁଡ଼ା ଅଞ୍ଚଳର 81 ଏକର ଜମିରେ ଲାଗିଥିବା ଗଞ୍ଜେ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେ ଗଛର ଆନୁମାନିକ ମୂଲ୍ୟ 15 କୋଟି ହେବ ବୋଲି ସୂଚନା ମିଳିଛି। ତିନି ଦିନ ମଧ୍ୟରେ ସର୍ବମୋଟ ଆନୁମାନିକ ମୂଲ୍ୟ 30 କୋଟି 75 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଏହି ଗ୍ରୀନ୍ ଡାଇମଣ୍ଡ ଅପରେସନ୍ ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଲୁ ରହିବା ସହ 500 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲା ଏସ୍ପି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଗୌତମ ଲାଗାଙ୍କ ରିପୋର୍ଟ, ଆଇ ୱାଇ ଏ ନ୍ୟୁଜ୍।